ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ମିଳିଲା ଆଉ 20 କୋଟି। 1.5 କୋଟି ଟଙ୍କାର ସୁନା ଜବତ। 23 ଜୁଲାଇରେ ମିଳିଥିଲା 22 କୋଟି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ଚେର ବହୁତ ଗଭୀରରେ ଥିବାବେଳେ ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଇଡି, ଆଜି ପୁଣି ଏକ ଟଙ୍କାର ପାହାଡ଼ ଠାବ କରିଛି। ମାମଲାରେ ଗିରଫ ହୋଇଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଜେରାରୁ ସେମାନଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଆଜି ବେଲଘରିଆ ସ୍ଥିତ ଅର୍ପିତାଙ୍କ ଅନ୍ୟ ଏକ ଫ୍ଲାଟ୍ରୁ ନଗଦ 20 କୋଟିରୁ ଅଧିକ ଏବଂ 1.5 କୋଟି ଟଙ୍କାର ସୁନା ଜବତ ହୋଇଛି। ଟଙ୍କା ଗଣିବା ପାଇଁ ପାଞ୍ଚଟି କାଉଣ୍ଟିଂ ମେସିନ୍ ସହ ପାଞ୍ଚ ଜଣ ବ୍ୟାଙ୍କ ଅଧିକାରୀଙ୍କୁ ଡକାଯାଇଛି ଏବଂ ଗଣତି ଜାରି ରହିଥିବାରୁ ଏହି ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି। 4 ଦିନ ତଳେ ଅର୍ପିତାଙ୍କ ପ୍ରଥମ ଫ୍ଲାଟ୍ରୁ ପ୍ରାୟ 22 କୋଟି ଟଙ୍କା ନଗଦ ଜବତ କରାଯାଇଥିଲା। ଆଜି ଦ୍ୱିତୀୟ ଫ୍ଲାଟ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ମିଳିଛି। ମିଳିଲା ଆଉ 20 କୋଟି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି।